ଏଇଠି ରହୁଛନ୍ତି କେତେ ବର୍ଷ ରହିଲଣି ଏଠି? ଚାଳିଶ ବର୍ଷ ଏଠି ହେଲାଣି? ତମକୁ ବୟସ ମୂଷ କେତେ ଲାଗି? ଚାଳିଶ ବର୍ଷ ଏଠି ହେଲାଣି? ଏଇ ପିଣ୍ଡାରେ କେତେ ଦିନ ଶୋଉଛ? ଏ ପିଣ୍ଡାରେ କୋଡ଼ିଏ ବର୍ଷ। କୋଡ଼ିଏ ବର୍ଷ ଘରୁ ଆଇଲଣି, ଚାଳିଶ ବର୍ଷ ହେଲାଣି। ଆଉ ଖାଉଛ କେମିତି? ଖାଉଛି ଆଜ୍ଞା, ଯାଉଥିଲି ନବୀନ ବାବୁ ହୋଟେଲ, ପାଞ୍ଚ ଟଙ୍କିଆ ହୋଟେଲ, ସେଇ ହୋଟେଲରେ ଆସି ଘରେ ତା କାମ କକା ଖୁଡ଼ି ସବୁ ଅଛନ୍ତି। ମୁଁ କହିଲି ଆଙ୍କ ପାଖରେ ରହିବା ଦରକାର ନାହିଁ, ହିନମାନ ଦେଖିବେ। ନାଁଟା କଣ? ମୋ ନାଁ ଅପର୍ତି ସ୍ୱାଇଁ। ଅପର୍ତି ସ୍ୱାଇଁ। ଘର ଆପଣଙ୍କର? ଘର ରେତଙ୍ଗ। ଆପଣ ନିଜ ଘର? ଆପଣ ତ ଘର ଏଇଠି, ଆପଣ ଆସିକି ଏଠି ଶୋଉଛନ୍ତି କାହିଁକି ଏଠି ରହୁଛନ୍ତି? ଯାତ୍ରା ପାଟିରେ ଧରା ପଡ଼ିଗଲେ ଯେ ଟଙ୍କା ନେଇଗଲେ ତା ଯାତ୍ରା ପାଠ ସବୁ ବାହାରିଲେ ଛାଡ଼ିଦେଲି। ନୀଳୁ ବାବୁ ଜଗତସିଂହପୁର ବାବୁ ଚାଇଚରଣପତି ହେବା ତାଙ୍କ ସାଥିରେ ଇନ୍ସିପାଲ ଇନ୍ଦିରାବଶ୍ୟକ କରିବେ ସବୁ ଠିକ ଅଛି। ଦିଲ୍ଲୀ ବମ୍ବେଇ ସବୁ ଯେତେ ଜାଗା ମିଲିଟାରୀ ଅଛନ୍ତି ଆଗ ସେଥିରେ ସେମାନେ ସବୁ ପ୍ରକାର ଜିନିଷ ଥିବା ବାବୁ ସେଠୁ ଆସିକି ଆଣିଥିଲେ ଜମି ବିକ୍ରି ଜମି ବିକ୍ରି ହେଇଗଲା। ଆପଣ ସତ କଥା କହିଲେ ସେମିତି ତ ବିକ୍ରି ହେଲା ମାନେ ବାଧ୍ୟ ନମସ୍କାର ଜଗତସିଂହପୁର ନୀଳୁ ବାବୁ ବାହାରି ଏଇ ଧରଣା ଅର୍ଜିକି କହୁନା ଭାଇ ମୁଁ 6000 ଟଙ୍କା ଆଙ୍କୁ ଦେଲି। ତାକୁ କହିଲେ ମୋ ଭାଗଟା 3 ମାଣ ଯାଇ ପଡ଼ିଥିଲା ଘୁଣ୍ଟ ହେଉଛି ଆଜ୍ଞା 3 ଲକ୍ଷ। ଏବେ ଅଧିକା ହେଲାଣି ଏପଟେ ରେଟ୍? ଏପଟେ ଯେଉଁ ପୋଲିସ ଯାଉ ଯାଉ ଡାଣ ଅଛି ସାଡ଼ୁ ଆସୁ ଗାଁ ଅଛି ଗୋଟିଏ ଘର ପଡ଼ିବନି ଯାଉ ଯାଉ ଡାଣ ଅଛି ସାଡ଼ୁ ଆସୁ ଗାଁ ଆଜ୍ଞା। ସେଇଠି ମୋର ଜମି ଜମି ସବୁ ବିକି ଦେଇଛନ୍ତି ସେ ସବୁ ବିକି ଦେଲେ ମୁଁ କ'ଣ କଲି ଆସିକିନି ହାଇକୋର୍ଟର କାମ କରିଥିଲି ତାର ଘରେ ହାଇକୋର୍ଟ ଓକିଲ ହେଲେ ଆଜ୍ଞା କ'ଣ କରି ସବୁ ବିକି ଦେଇଥିଲ ଆଜ୍ଞା ହଁ କରିକି ଯାଉ 10 ବର୍ଷ ନା 10 ବର୍ଷରେ ଡିଗ୍ରୀ ଆଣି ଆସିକି ଇଏ ବିକିଛି ଆସି ପଚାରିଲି ମୁଁ କହିଲି ଭାଇ କ'ଣ କଲ ନା ଘରେ ତ ରହିବୁ ଆଉ କାଇଁ କାଟି କରୁଛୁ ଆଉ ଆମେ ଯେଉଁ ଘରେ ଅଛୁ ତୁ ସେଇ ଘରେ ଏମିତି କରିକିରି ଆଜ୍ଞା ସେ ଆସିକି ଏଇଠି ଆଜ୍ଞା ଇଏ ବାବୁ ଘର ହେଉଛି ନୂଆ ଘର ଇଏ ହେଉଛନ୍ତି ମାଷ୍ଟର ମୁଁ କହିଲି ଆଜ୍ଞା ଟିକେ କହିବି ରହ ତୁମେ କ'ଣ ଉପବିନ କହିଛ ଅଭିରାମ ମାଷ୍ଟର ଏଇଠି ଆଜ୍ଞା ରହିଲି ଘରୁ ଗଲୁ ଘରୁ ଗଲେ ଯେଉଁ ଅଛନ୍ତି ଭାଉଜ ଅଛନ୍ତି ଗାଡ଼ିପଡ଼ା ଯୋଗିନିକିଆ କାକାଳି କାକାଳିଟା
ଆଉ ଗାଡ଼ି ଦେବେ ମୋତେ ଦେବେ ଘରକୁ ଯାଉନ ସେଥିପାଇଁ ନା ଦେଶୀ ରହୁଛନ୍ତି କେତେ ବର୍ଷ ହେଲାଣି ଏଠି ଚାଳିଶ ବର୍ଷ ଏଠି ହେଲାଣି ତମକୁ ବୟସ ମୂଷା କେତେ ହେଲା କି ଚାଳିଶ ବର୍ଷ ଏଠି ହେଲାଣି ଏଇ ପିଣ୍ଡାରେ କେତେ ଦିନ ଶୋଉଛ କୋଡିଏ ବର୍ଷ ଘରୁ ଆଇଲଣି ଚାଳିଶ ବର୍ଷ ହେଲାଣି ଆଉ ଖାଉଛ କେମିତି ଯାଉଥିଲି ନବୀନ ବାବୁ ହୋଟେଲ ପାଞ୍ଚ ଟଙ୍କା ଯୋଉ ପାଞ୍ଚ ଟଙ୍କିଆ ହୋଟେଲ ସେଇ ହୋଟେଲରେ ଆସି ଘରେ କଥା ଆମ କକା ଖୁଡ଼ି ସବୁ ଅଛନ୍ତି ମୁଁ କହିଲି ଆଙ୍କ ପାଖରେ ରହିବା କଥା ଭିନ୍ନ ଦେଖିବେ ମୁଁ ଅଲଗା ଦେହ ମୁଣ୍ଡ ହେଲେ କେମିତି କ'ଣ ଚଳୁଛନ୍ତି କେମିତି କ'ଣ ଯାଉଛନ୍ତି ଔଷଧ ପୋଷ ମୁଣ୍ଡ ହେଲେ ଆଜ୍ଞା ଡାକ୍ତର ଟଙ୍କା ପଡ଼ିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଠି ଅଛି Thank you.